ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି, କୋଳଥିଆ ଗାଁର ଆଦିଶାତ୍ରୀ ଦେବୀ ମା ବୁଢ଼ୀ ଧାନୀ ଗାଈ। ମା ବୁଢ଼ୀ ଧାନୀ ଗାଈର କରୁଣା ଅପାର, ସମସ୍ତଙ୍କୁ ସେ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ମା ରଖିଛି ପ୍ରତ୍ୟେକ ଠାକୁରାଣୀ। 4-6 ଯାଏଁ ମାଙ୍କର ଉତ୍ସବ, ଆଉ ଏହି ଉତ୍ସବ ପାଇଁ ମାଙ୍କ ପାଇଁ ମା ବୁଢ଼ୀ ଧାନୀ ଗାଈଙ୍କର ଗୋଟିଏ ସୁନ୍ଦର ଗୀତଟିଏ ମୁକ୍ତିଲାଭ କଲା। ଭାବର ଗୀତଟି ସବୁବେଳେ ଏ ଗୀତ ବାଜିବା ପାଇଁ ତିଆରି ହେଲା, ଆଉ ମୋର ପରମ ସୌଭାଗ୍ୟ ଏ ଗୀତଟିକୁ ମୁଁ ଗାଇଛି। ଏ ଗୀତକୁ ଲେଖିଛନ୍ତି ପିଣ୍ଟୁ, ଆଉ ସଙ୍ଗୀତ ଦେଇଛନ୍ତି ଆର୍ କମଳାକାନ୍ତ, ଆଜିକାଲିର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ। ଆଉ ଏ ଗୀତକୁ ଆରେଞ୍ଜମେଣ୍ଟ କରିଛନ୍ତି ଷ୍ଟୁଡ଼ିଓ ଆଶିଷ ଭାଇ, ଆଶିଷ ଭାଇ ଷ୍ଟୁଡ଼ିଓରେ ବି ରେକର୍ଡିଂ ହେଲା। ଏ ଗୀତକୁ ପ୍ରଡ୍ୟୁସ୍ କରିଛନ୍ତି ଜେ ବି ଆଶିଷ, ଆଉ ଆପଣମାନେ ଏ ଗୀତକୁ ଦେଖିପାରିବେ ବି ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ବି ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରିବେ। ଗାଁର ସମସ୍ତ ଯୁବକମାନଙ୍କୁ ମୋ ତରଫରୁ ଅନୁରୋଧ, ଆପଣମାନେ ଏ ଗୀତକୁ ଦେଖୁ ଦେଖୁ ଲାଇକ୍ ମାରିବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଧାନୀ ଗାଈ।